ଜଣେ ରାଜାଙ୍କର ଅନେକ ହାତୀ ଥିଲା, କିନ୍ତୁ ସେଥିମଧ୍ୟରୁ ଗୋଟିଏ ହାତୀ ଖୁବ୍ ଶକ୍ତିଶାଳୀ, ବାଧ୍ୟ ଓ ଖୁବ୍ ବିଚକ୍ଷଣ ଥିଲା। ଏହା ସହିତ ସେ ଯୁଦ୍ଧ କରିବାରେ ଖୁବ୍ ଦକ୍ଷ ଥିଲା। ଯୁଦ୍ଧ ସମୟରେ ତାକୁ ଯୁଦ୍ଧକ୍ଷେତ୍ରକୁ ପଠାଯାଉଥିଲା ଏବଂ ସେ ଯୁଦ୍ଧରେ ଜିତିବା ପରେ ଫେରୁଥିଲା। ହଜାର ହଜାର ହାତୀ ମଧ୍ୟରୁ ସେ ରାଜାଙ୍କର ଅତି ପ୍ରିୟ ହାତୀ ଥିଲା। ସମୟ ଗଡ଼ିବା ସହିତ ହାତୀ ବୁଢ଼ା ହେବାକୁ ଲାଗିଲା। ରାଜା ଆଉ ତାକୁ ଯୁଦ୍ଧକ୍ଷେତ୍ରକୁ ପଠାଇଲେ ନାହିଁ, କିନ୍ତୁ ସେ ରାଜାଙ୍କର ଯୁଦ୍ଧ ଦଳର ଏକ ସଦସ୍ୟ ହୋଇ ରହିଲା, କାରଣ ରାଜା ତାକୁ ଯେତେବେଳେ ଦେଖୁଥିଲେ ନିଜକୁ ଅତି ଆନନ୍ଦିତ ମନେ କରୁଥିଲେ। ଦିନେ ସେହି ହାତୀ ପାଣି ପିଇବାକୁ ହ୍ରଦ କୂଳକୁ ଯାଇଥିଲା। ତାର ଗୋଡ଼ ସେହି ହ୍ରଦରେ ଥିବା ପଙ୍କରେ ପଶିଗଲା ଓ ସେ ଧୀରେ ଧୀରେ ଭିତରକୁ ପଶିବାକୁ ଲାଗିଲା। ସେ ବହୁତ ଚେଷ୍ଟା କଲା, ହେଲେ ନିଜକୁ ସେହି ପଙ୍କରୁ ବାହାର କରିପାରିଲା ନାହିଁ। ହାତୀର ବିକଟାଳ ଚିତ୍କାର ଶୁଣି ଲୋକମାନେ ବୁଝିପାରିଲେ ଯେ ହାତୀ ବିପଦରେ ପଡ଼ିଛି। ଏହି ଖବର ମଧ୍ୟ ରାଜାଙ୍କ ପାଖରେ ଯାଇ ପହଞ୍ଚିଲା। ସମସ୍ତେ ଖୁବ୍ ବିଚଳିତ ହୋଇପଡ଼ିଲେ, କାରଣ ସମସ୍ତେ ଜାଣିଥିଲେ ତାହା ରାଜାଙ୍କର ପ୍ରିୟ ହାତୀ ଥିଲା। ରାଜା ମଧ୍ୟ ସେଠାରେ ଯାଇ ପହଞ୍ଚିଲେ। ଅନେକ ଲୋକ ସେଠାରେ ପହଞ୍ଚି ହାତୀକୁ ବାହାର କରିବା ପାଇଁ ଚେଷ୍ଟା କଲେ, କିନ୍ତୁ କୌଣସି ପ୍ରକାରେ ସଫଳ ହେଲେ ନାହିଁ। ତାହା ଏକ ଛୋଟ ଜୀବ ନଥିଲା, ମାତ୍ର ତାହା ଏକ ହାତୀ ଥିଲା। ଇତିମଧ୍ୟରେ ପୂର୍ବରୁ ରାଜାଙ୍କ ସଂସଦରେ ଥିବା ଏକ ଅବସରପ୍ରାପ୍ତ ମନ୍ତ୍ରୀ ସେହି ବାଟ ଦେଇ ଯାଉଥିଲେ। ସମସ୍ତ ଘଟଣା ବୁଝିସାରିବା ପରେ ସେ ରାଜାଙ୍କ ସହିତ କଥା ହୋଇ ଏହି ପରାମର୍ଶ ଦେଲେ ଯେ ହ୍ରଦ ଚାରିପାଖରେ ଯୁଦ୍ଧ ବାଜା ବଜାଯାଉ। ପ୍ରଥମେ ଏହି କଥା ସମସ୍ତଙ୍କୁ ଅଦ୍ଭୁତ ମନେ ହେଲା, କିନ୍ତୁ ଯେତେବେଳେ ଯୁଦ୍ଧବାଦ୍ୟର ଶବ୍ଦ ଶୁଭିଲା, ସେହି ହାତୀ ମଧ୍ୟରେ ଏକ ପରିବର୍ତ୍ତନ ପରିଲକ୍ଷିତ ହେଲା। ହାତୀଟି ଧୀରେ ଧୀରେ ଠିଆ ହେଲା ଓ ନିଜେ ପଙ୍କ ମଧ୍ୟରୁ ନିଜକୁ ଟାଣି ବାହାର କରିବାକୁ ଚେଷ୍ଟା କରି ବାହାରି ଠିଆ ହେଲା। ସମସ୍ତେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ହାତୀର ଶାରୀରିକ ଦୁର୍ବଳତା ନଥିଲା, କେବଳ ତା ମଧ୍ୟରେ ଉତ୍ସାହ ସଞ୍ଚାର କରିବାର ଆବଶ୍ୟକତା ଥିଲା ଓ ତାହା କରାଗଲା। ଜୀବନରେ ବଞ୍ଚିବା ପାଇଁ ଏକ ଉଦ୍ଦେଶ୍ୟମୂଳକ ଚିନ୍ତାଧାରା ଆବଶ୍ୟକ। ନିରାଶାବାଦୀ ହେବା ଉଚିତ ନୁହେଁ। ଏହି ଗଳ୍ପଟିକୁ ବର୍ଣ୍ଣନା କରିବାର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଆମ ପାଇଁ ଏକ ଆହ୍ୱାନର ସମୟ ଆସିଛି। ସମସ୍ତଙ୍କୁ ନିଜ ମନରେ ଥିବା ଉତ୍ସାହ ଓ ଆଗ୍ରହକୁ ଜାଗ୍ରତ କରିବା ଆବଶ୍ୟକ। ଆମ ଚାରିପାଖରେ ଆନନ୍ଦ, ଉତ୍ସାହ, ପ୍ରେମର ଯୁଦ୍ଧ ଶବ୍ଦ ସୃଷ୍ଟି କରିବାକୁ ପଡ଼ିବ। ଦୁଃସମୟ ବିଷୟରେ ଆଲୋଚନା ବନ୍ଦ କରି ତାହା ଆମକୁ କି ଶିକ୍ଷା ଦେଉଛି, ତାହା ଚିନ୍ତା କରିବା ଉଚିତ। ଆମ ଚାରିପାଖରେ ଅନେକ ଉତ୍ତମ ବିଷୟ ଘଟୁଛି। ସେଗୁଡ଼ିକୁ ଦେଖିବା ଓ ସେ ବିଷୟରେ ଚିନ୍ତା କରି ସେଥିପାଇଁ କୃତଜ୍ଞ ହେବା। ଆମ ଭିତରେ ଥିବା ସୁପ୍ତ ହୋଇ ରହିଥିବା ଶକ୍ତିକୁ ଜାଗ୍ରତ କରିବାର ଆବଶ୍ୟକତା ରହିଛି। ଫଳରେ ଆମେ ପ୍ରତ୍ୟେକ ପରିସ୍ଥିତିକୁ ସାହସର ସହିତ ସମ୍ମୁଖୀନ ହୋଇ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହୋଇପାରିବା। ଧନ୍ୟବାଦ।